ପୁଅର ସାଙ୍ଗ ଘରକୁ ଆସିଛି, ସେମାନେ ଆଜି ଡାକିଥିଲେ ଆମକୁ, ତ ଫ୍ରାଇଡ଼୍ ରାଇସ୍, ଚିଲି ଚିକେନ୍ ସବୁ ହେଇଛି। अभिषेक हैप्पी बर्थडे टू यू, मे द गॉड ब्लेस यू, मे द गॉड ब्लेस यू। नीचे नीचे देखो जो मामा ଏମିତି ଡିମୋଲ୍ଡ ଡିମୋଲ୍ଡରେ ପକାଇବି, ଆପଣମାନେ ଦେଖନ୍ତୁ ଏଥିରେ, ଆଉ ବଢ଼ିଆ ଲାଗିବ ଟେଷ୍ଟ। ଆଧିରେ କେଶର ପକାଇବି, ଆଉ ତ ଦେଖନ୍ତୁ କାଜୁ କତଲି ତିଆରି ହେଇଗଲା ଆମର। ତ ଫ୍ରେଣ୍ଡସ୍ ଦେଖନ୍ତୁ ଯେଉଁ ଇଏ ପକାଇକି ମୁଁ କରିଛି, କାଜୁ ପେଷ୍ଟ କରିକି ମାନେ ଗ୍ରାଇଣ୍ଡ କଲି, ଏବଂ ତାକୁ କ'ଣ କରିବି ନା ଏଥିରେ କଢ଼େଇରେ ଢାଳି କ୍ଷୀର ଟିକିଏ ପକାଇବି। କ୍ଷୀର ପକାଇଲା ପରେ ଯେଉଁ ଇଏ ପଡ଼ିବ, ଯଦି ଆପଣ ପାରିବେ ତେବେ ଯେଉଁ ଇଏ ପକାଇଦେବେ, ମିଲ୍କ ପାଉଡ଼ର ଟିକିଏ ପକାଇବେ, ଦେଶୀ ଘିଅ ଟିକିଏ ପକାଇ କାଜୁ କତଲି କରିବେ। ତ ଠିକ୍ ଅଛି, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି କାଜୁ କତଲି କେମିତି ହେବ। ଦେଶୀ ଘିଅ ଟିକିଏ ପକାଇବେ, ଦେଶୀ ଘିଅ, ଗୋବର୍ଦ୍ଧନ ଘି ମୁଁ ରଖିଛି ସେଇଟା ପକାଇବି, ଆଉ କେଶର ଟିକିଏ, ସାଫ୍ରନ୍ ଟିକିଏ ପକାଇବି। ତ ଏହା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗୁଛି? ଭଲ ଲାଗିଲେ ଲାଇକ୍, ସେୟାର୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କାଜୁ ଏଠି ମୁଁ ଭାଜିକି ରଖିଥିଲି, ଆଉ କାଜୁ ସଲମନ ଆଜି ପଠାଇଥିଲେ, ଆଉ କାଜୁ ପେଷ୍ଟ କରିକି ଗ୍ରାଇଣ୍ଡ କରିକି ତାକୁ ମୁଁ କେଶର ଦେଇକି, ଆଉ ମିଲ୍କ ପାଉଡ଼ର, ଆଉ ଟିକିଏ ମିଲ୍କ କେଶର ପକାଇକି ଦେଶୀ ଘିରେ ଟିକିଏ କରିଛି କାଜୁ କତଲି। ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିତ ଲାଇକ୍ ଆଣ୍ଡ ସେୟାର୍ କମେଣ୍ଟ କରିବେ। କେମିତି ଲାଗୁଛି ଆପଣମାନଙ୍କୁ? ବହୁତ ଇଜି କରିବା, ଆଉ ଏଇଟା କରିବା ପାଇଁ ତ ବନ୍ତା ହିଁ ରୁହେ, କିନ୍ତୁ ବହୁତ ସୁନ୍ଦର, ଆଉ କାରଣ ଘରେ ହିଁ କରିକି ଖାଇପାରିବେ, ଆଉ ବାହାରେ କିଣିବା ଦରକାର ନାହିଁ। ଠିକ୍ ଅଛି, ପରେ କଥା ହେବି। ତାହେଲେ ଫ୍ରେଣ୍ଡସ୍, ହଉ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୁଁ ଚାହା ତ ଆଣି ଆଜି ଆଣିନି, କଫି ଟିକିଏ ଆଣିଛି ପିଉଛି। ଏଇଠି କଫି ଦେଖନ୍ତୁ, ଆଜି ମୋର ହଜବେଣ୍ଡ ମଧ୍ୟ କଫି ପଠାଇଥିଲେ ପାର୍ସଲ କରିକି। ତ ଆପଣମାନେ ସମସ୍ତଙ୍କୁ ପ୍ରଭୁ ଭଲ ରଖନ୍ତୁ, କିଛି ଖରାପ ଭାବିବେନି, ମୋର ଇଗ୍ନୋର କରିବେ ସବୁ, କ'ଣ କ'ଣ କେତେବେଳେ କ'ଣ ଭୁଲରେ କହିଦିଏ ଇଗ୍ନୋର କରିବେ, ପାଟିରୁ ବାହାରିଯାଏ, ସ୍ପେଲ ମିଷ୍ଟେକ୍ ହେଇଯାଏ, ସ୍ଲିପ୍ ଅଫ୍ ଟଙ୍ଗ୍। ତ ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ ପ୍ରଭୁ, ସଦାପ୍ରଭୁଙ୍କର ବିବିଧ ଦୋଷ ସକାଶେ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ। ଆଉ ମୁଁ ପୁରା ଫୁଲ୍ କିଛି ଭିଡ଼ିଓଟିଏ କରିପାରୁନି ଆପଣମାନଙ୍କ ପାଇଁକା, ସରି। ମୋତେ ଯେଉଁମାନେ ଦେଖୁଛନ୍ତି ଭିୟର୍ସ ମାନେ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ଆଉ ଆଜି ଟିକିଏ ଚିକେନ୍ 65 କରିଥିଲି, ଦେଖାଇବି ପୁରା ରେସିପି ନୁହଁ, ଯେତିକି କରିଛି ସେତିକି ଦେଖାଇବି ଆପଣମାନଙ୍କୁ। ଆଉ କ'ଣ କରିବେ ନା, ଚିକେନ୍ଟାକୁ ମେରିନେଟ୍ କରିବେ, ତାପରେ ତାକୁ ଛାଣି ଚିକେନ୍ 65 ମସଲା ଦେଇ ତାକୁ ଟିକିଏ ସେଜୱାନ ଚଟନି ଆଉ ଆମର ରସୁଣ ଦେଇକି, ତାକୁ ଟିକିଏ କରି ପତା ଦେଇକି, ପୁଦିନା ପତ୍ର ଏଗୁଡ଼ା ସବୁ ଦେଇକି ଛୁଙ୍କ ଦେବେ, ତ ବହୁତ ଭଲ ଲାଗିବ ସେ ଟେଷ୍ଟି। ସରି, ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ ପ୍ରଭୁ। ଅବଶ୍ୟ ମୁଁ ଅମୁଲରେ କିଛି କରେ, ଆଜି ଟିକିଏ ଏଇ ଯେଉଁ ମିଲ୍କି ମୁଁ କ୍ଷୀର ଥିଲା ସେଥିରେ କରିଦେଇଥିଲି। ଆଉ ଏମିତି ସବୁ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ପ୍ରଭୁଙ୍କର ସମସ୍ତେ ବିଷୟ ଜାଣନ୍ତୁ, ପ୍ରଭୁ କେମିତି ଆମକୁ ରଖିଛନ୍ତି, ଆମକୁ ସମସ୍ତଙ୍କୁ, ମୁଁ ମୋ କଥା କେବଳ କହୁନି, ପ୍ରଭୁ ସମସ୍ତଙ୍କୁ ଭଲ ରଖିଛନ୍ତି। ଆଉ ମାନେ ଦୁଃଖ ବହୁତ ଆସୁଛି, ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, ବହୁତ ଦୁଃଖ ସମସ୍ତଙ୍କ ଗୃହରେ ଆସୁଛି, ସମସ୍ତଙ୍କୁ ଆସୁଛି, କିନ୍ତୁ ସେଇ ଭିତରେ ମଧ୍ୟ ପ୍ରଭୁ ଆମ ସମସ୍ତଙ୍କୁ ଭଲରେ ନେଉଛନ୍ତି, କାହିଁକିନା ଆମେ କେବଳ ଅନୁଗ୍ରହରେ ବଞ୍ଚିଛୁ। ପ୍ରଭୁ ଆମର କୌଣସି ଉତ୍ତମତା ନାହିଁ, ଧାର୍ମିକତା ନାହିଁ, କିଛି ବି ନାହିଁ, ମୋର ତ କିଛି ବି ନାହିଁ, ତଥାପି ଯାହା ବି କରୁଛନ୍ତି ପ୍ରଭୁ କେବଳ ତାଙ୍କ ଅନୁଗ୍ରହ ପାଇଁ, କେବଳ ପ୍ରଭୁଙ୍କ ଅନୁଗ୍ରହ ପାଇଁ ଆଜି ବଞ୍ଚିଛୁ ମୁଁ। ଯେ ଚାଲି ପାହୁଣ୍ଡେ ବାଟ ବି ମୁଁ ଚାଲିପାରିବିନି ତାଙ୍କ ବିନା, ଆଉ ଯଦି ମୁଁ ଆଜି ବଞ୍ଚିଛି କେବଳ ବାଇବଲ ପାଇଁ ବଞ୍ଚିଛି। ମୁଁ ସତ କହୁଛି, ବିଶ୍ୱାସ କରିବିନି ଆପଣମାନେ, 2002 ମୋ ସ୍ୱାମୀ ଯେତେବେଳେ ଶିପ୍କୁ ଗଲେ, ଆଉ ସେତେବେଳେ କ'ଣ ହେଇଥିଲା ନା,
ସିକୁ କଲେ ସେତେବେଳକୁ ମୁଁ ପିଲାମାନେ ଏକଲା ଥିଲେ, ତଥାପି ମୋତେ ଶାଶୁଶ୍ୱର ଥାନ୍ତି, ବହୁତ ଡର ଲାଗେ, ବହୁତ ବ୍ୟସ୍ତ ଲାଗେ, କିନ୍ତୁ ସେତେବେଳେ ମୋତେ ପ୍ରଭୁ ବାଇବଲ ଦ୍ୱାରା ହିଁ ଶାନ୍ତି ସାନ୍ତ୍ୱନା ଦେଉ, ସମସ୍ତେ ମୋତେ କହୁଥିଲେ, ସମସ୍ତେ ମୋତେ ଇଏ ହେଉଛି ସରି, ମୁଁ ଟିକେ ବସିଗଲି ଏପଟେ, ଏଇଟା ଚିକେନ୍ କରୁଛି ତ ପୋଡ଼ିଯିବ, ଲାଗିଯିବ ଟିକେ ବସି, ବହୁତ ଇଏ କରିଥିଲେ, କିନ୍ତୁ ପ୍ରଭୁ ମୋତେ ବାଇବଲ ଦ୍ୱାରା ହିଁ ଶାନ୍ତି ସାନ୍ତ୍ୱନା ଦେଇଛନ୍ତି। ଏଇଟା ହେଉଛି ତେଲ ପଡ଼ିଗଲା, ଛିଟିଗଲା ମୋତେ, ତେବେ ଠିକ୍ ଅଛି, ମୁଁ ପରେ ଆପଣମାନଙ୍କ ସହିତ କଥା। ଦେଖନ୍ତୁ ଏଇଟା ଚିକେନ୍ 65 କରିଛି, ରେଡ଼ି ହେଇଯାଇଛି ବନିକି ଆମର ଚିକେନ୍ 65। ତ ଦେଖନ୍ତୁ କେମିତି ଟେକ୍ସଚର୍ ହେଇଛି ତା'ର, ଇଏ କଡ଼ି ପତା ଆଉ ରସୁଣ ଏସବୁ ପଡ଼ିଥା ପଡ଼ିଛି, ତ ଆପଣମାନେ ସେ ଦେଖନ୍ତୁ ଭଲ ଲାଗିବ ଯଦି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଯାଉଛି ରୋଟି କରିବି, ଆଉ କାଜୁ ବର୍ଫି କଲେ ସେଇଟା ଅଲଗା ଭିଡ଼ିଓ କରିବି, ଆପଣମାନେ ଦେଖିବେ କାଜୁ ବର୍ଫିର। ତ ବାଏ, ରଖୁଛି, ଗୁଡ୍ ଇଭିନିଂ, ଗଡ୍ ବ୍ଲେସ୍ ୟୁ ଅଲ୍, ବାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ କି ସୁନ୍ଦର ନଜାରା, ଆମେ ଗୋଟେ ଆସିଛୁ ଏଇ ତ୍ରିଶୁଳିଆ ପାର୍କ, ଆଉ କେତେ ସୁନ୍ଦର ଭାବରେ ଏଇ ଗଛ ଗୁଡ଼ିକ ଖାଇଛନ୍ତି, ସୁନ୍ଦର ହେଇଛି ସବୁ ଜିନିଷ, ବହୁତ ଆମକୁ ଭଲ ଲାଗୁଛି। ତ ଦେଖନ୍ତୁ କେତେ ଖୁସି ଲାଗୁଛି, ଅବସର ବିନୋଦନ ପାଇଁ ଆପଣମାନେ ଏଠି ଆସିବେ, ବହୁତ ଖୁସି। ତ ଦେଖନ୍ତୁ ଫୁଲ ଗୁଡ଼ାକ ହେଇଛି ପାର୍କ, ସୁନ୍ଦର ହେଇଛି। ଦେଖନ୍ତୁ ଖାଇ ହେଇଛି କେତେ ସୁନ୍ଦର, ଜଙ୍ଗଲ ହେଇଛି, ଆପଣମାନେ ଦେଖନ୍ତୁ ସୁନ୍ଦର ଜାଗା, ବଢ଼ିଆ ଲାଗୁଛି ଜଙ୍ଗଲ, ଆଉ ଗଛ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି, ସନ୍ସେଟ୍ ବି ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ କେମିତି ସୁନ୍ଦର ରୋଜ୍ ଫୁଲ, ରୋଜ୍ ଫ୍ଲାୱାର୍ ସବୁ ହେଇଛି, ତ ଫ୍ରେଣ୍ଡସ୍ ଆମେମାନେ ସବୁ ଯାଇଥିଲୁ ସେଇ ଯେଉଁ ତ୍ରିଶୁଳିଆ ପାର୍କ, ଆଉ ଭଲ ଲାଗିଲା, ବହୁତ ଖୁସି ଲାଗିଲା, ଯାହା ବି ଯେତିକି ବି କରିଥିଲେ ସବୁ ଦେଖିକି ଟିକେ ଭଲ ଲାଗିଲା, ଆଉ ଅବସର ବିନୋଦନ ପାଇଁ ତ ଏଇଟା ଟିକେ ଯାହା ହେଲେ ବି ଆବଶ୍ୟକ ଟିକେ ଆଉଟିଂ ହେବା। ତ ଆମେମାନେ ଯାଇଥିଲୁ, ମୋ ଝିଅ, ମୁଁ ଆଉ ମୋର ଭାଉଜ, ଆଉ ଏଠି ବସିଛନ୍ତି ସେ ଭାଉଜ, ଆଉ ମୋର ଯା, ଏମିତି ସବୁ ଯାଇଥିଲୁ ତାଙ୍କ ଝିଅ, ଆଉ ବହୁତ ଭଲ ଲାଗିଲା, ଖୁସି ଲାଗିଲା, ବୁଲାବୁଲି କରିକି ଗୁପଚୁପ୍ ଚାଟ୍ ସବୁ ଖିଆପିଆ କରି ପିଲାଙ୍କ ପାଇଁକି ମଧ୍ୟ, ଯେଉଁମାନେ ଯାଇନଥିଲେ ପିଲାମାନେ ସେମାନଙ୍କ ପାଇଁ ମଧ୍ୟ ଆଣିଛୁ। ତେବେ ଠିକ୍ ଅଛି, ମୁଁ ଭିଡ଼ିଓଟି ଏଇଠି ବନ୍ଦ କରୁଛି, କାରଣ ବେଶୀ ପୁଣି ଲମ୍ବା ହୋଇଯିବ, ତ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବନି। ତ ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଗଡ଼୍ ବ୍ଲେସ୍ ୟୁ ଅଲ୍।